ସ୍ୱାଧୀନତା ଦିବସ ସ୍ପିଚ୍ଟା ନିଶ୍ଚିତ ପ୍ରିପେରେସନ୍ କରିସାରିଛନ୍ତି କି? ଯଦି କରିଛନ୍ତି କିଛି ନୂଆ ପଏଣ୍ଟସ୍ ଆଡ୍ କରିଦେବେ, ଯଦି କରିନାହାନ୍ତି ତାହେଲେ ଆଜି ବହୁତ ବଢ଼ିଆ ସ୍ପିଚ୍ଟା ମୁଁ ରେଡ଼ି କରିକି ଆଣିଛି, ସର୍ଟ ଆଣ୍ଡ ସୁଇଟ୍, ବେଶୀ ନାହିଁ, ଗୋଟେ ଦୁଇ ମିନିଟ୍ କହିବେ ତାଳିଟା ବାଜିବ ନିଶ୍ଚିତ। ହଁ, ତା ପୂର୍ବରୁ ରାତିଟା ଅଛି, ବେଶୀ ପଏଣ୍ଟସ୍ ବି ନାହିଁ, ହାର୍ଡ଼ଲି କିଛି ପଏଣ୍ଟସ୍ ଅଛି, ଦେଢ଼ ମିନିଟ୍ ଦୁଇ ମିନିଟ୍ରେ ସଫିସିଏଣ୍ଟ ଆମ ସ୍ପିଚ୍ ସରିବା ପାଇଁ। ଯଦି କିଛି ନୂଆ ପଏଣ୍ଟସ୍ ଆଡ଼୍ କରିବାର ଅଛି ଗଲା, କେଉଁ ବଡ଼ ଭାଇ ଅଛି କି କାହାର ଅଛି, ଟିକେ ଆଗ ପଛ ଆଡ଼୍ କରିଦେଲେ ହେଇଯିବ। ତ ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ସ୍ପିଚ୍ଟା ଶୁଣିବେ, ସ୍କ୍ରିପ୍ଟ ବି ପଳାଇ ଆସିବ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ରେଡ଼ି କରିଛି, ଷ୍ଟାର୍ଟ କରିବା। ହଁ, ଠିଆ ହେବେ କେମିତି? ପୁରା ଷ୍ଟ୍ରେଟ୍ ଠିଆ ହେବେ, ବଡି ଲାଙ୍ଗୁଏଜ୍ ପରଫେକ୍ଟ ହେଲେ ଯାଇକି ସ୍ପିଚ୍ର ପାୱାର ଆସିବ। ଦେଖନ୍ତୁ, ସ୍ପିଚ୍ରେ ପାୱାର ଆସିବା ଦରକାର, ଖାଲି ଗପି ଦେଲେ ହେବନି। ରେଡ଼ି ତାହେଲେ? ତ ଷ୍ଟାର୍ଟ କରିବା, ମୁଁ ଷ୍ଟାଇଲ୍ଟା ବି କହିଦେବି, ମୁଁ ଯେମିତି କହୁଛି ସେମିତି କହିବା ପାଇଁ ଚେଷ୍ଟା କରିବେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 73 ତମ ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନ ହୋଇଥିଲୁ, ଆମ ପୂର୍ବ ଐତିହ୍ୟକୁ ମନେ ପକାଇବା ପାଇଁ ଆଜି ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ। ଭବିଷ୍ୟତରେ ତାଙ୍କରି ଭଳି ହେବା, ଆମ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ କରିଥିଲେ, ଅନେକ ବଳିଦାନ ଦେଇଥିଲେ, ଆମେ ତାଙ୍କୁ ଆଜି ସ୍ମରଣ କରୁଛୁ, ପୁଣି ତାଙ୍କରି ପରି ହେବା ପାଇଁ ଚେଷ୍ଟା କରିବା ଉଚିତ, ଖାଲି ମୁହଁରେ କହିଦେଲେ ହେବ ନାହିଁ, କାର୍ଯ୍ୟରେ କରି ଦେଖାଇବା। ଆମ ଦେଶରେ ଆଜି ହିମାଳୟରେ ଆମର ଜାତୀୟ ପତାକା ତ୍ରିରଙ୍ଗା ଉଡ଼ୁଛି, ଏହା ଆମ ପାଇଁ ବଡ଼ ଗର୍ବ ଆଉ ଗୌରବ। ଏହି ଜାତୀୟ ପତାକା ତ୍ରିରଙ୍ଗା ସବୁଦିନେ ଆମ ଆକାଶରେ ଉଡ଼ିବ, ଏହା ଆମେ ଆଜି ଶପଥ ନେବା। ଆମେ ସମସ୍ତେ କହୁଛେ ଦେଶ ପାଇଁ ବଳିଦାନ ଦେବା, କାମ କରିବା, ହେଲେ କେହି ବି କିଛି କରୁନାହାନ୍ତି। ଆମ ପରିବାରରୁ ଗୋଟିଏ ସୈନିକ ହେଉ, ଦେଶର ରକ୍ଷା କରୁ, ଏହା ଅତ୍ୟନ୍ତ ଦୁଃଖର ବିଷୟ, କେହି କହୁନାହାନ୍ତି। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। କିଷାନ ଯେମିତି କ୍ଷେତରେ ଶସ୍ୟ ଉତ୍ପାଦନ କରି ଆମମାନଙ୍କ ପାଇଁ ଖାଦ୍ୟ ଉତ୍ପାଦନ କରୁଛି, ସୈନିକ ଦେଶର ରକ୍ଷା କରୁଛି, ଆମେମାନେ ଆମ ଦେଶ ପାଇଁ କିଛି କରିବା, ଯେମିତି ଆମର ଦେଶର ନାମ ସମଗ୍ର ପୃଥିବୀରେ ଉଚ୍ଚା ହୋଇ ରହିବ। ଆମର ଦେଶରେ ବହୁତ ସମସ୍ୟା ଅଛି, ନିରକ୍ଷରତା, ପ୍ରଦୂଷଣ, ଦୁର୍ନୀତି, ଏମିତି କେତେ କ'ଣ, ଏସବୁ ସମସ୍ୟାର ସମାଧାନ କରିବା ଆମର କର୍ତ୍ତବ୍ୟ। ଚାଲ ସମସ୍ତେ ଶପଥ ନେବା ଆଉ ଦେଶକୁ ସୁନ୍ଦର କରି ଗଢ଼ି ତୋଳିବା। ଜୟ ହିନ୍ଦ। If you like the video, please subscribe our channel and don't forget to click the bell icon.